ବୁଧବାରରୁ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା' ମଛିଖରିଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ବାହାରେ ଥିଲା ଶୋଭାଯାତ୍ରା। ପରେ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଚୈତି ମଣ୍ଡପରେ ଘଟ ସ୍ଥାପନ ହୋଇଥିଲା। ସନ୍ଧ୍ୟାରେ ଓଡ଼ିଶୀ, ଢେମ୍ସା ଓ ଜନଜାତିଙ୍କ ନୃତ୍ୟରେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ। ମହା ଆଡମ୍ବରରେ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି। ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା' ମଝି ଖରିଆଣୀଙ୍କ ନିକଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ଖଟ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ଆବାଳା ବୃଦ୍ଧ ବନିତା। ବାଜା ବାଜଣା ଆଉ ବିରାଟ ପଟୁଆରରେ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ଚୈତି ମଣ୍ଡପରେ ପହଞ୍ଚିବା ପରେ ଚୈତି ମଣ୍ଡପରେ ଘଟ ସ୍ଥାପନ ହୋଇଥିଲା। ଚଳିତ ଚୈତି ପର୍ବକୁ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଭଳି ଆମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବାନି, ଏଭଳି ଗୋଟିଏ କାର୍ଯ୍ୟକ୍ରମ, ଗୋଟିଏ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ, ଯେଉଁଥିରେ ଏଭଳି ସମାବେଶ, ଏଭଳି ବ୍ୟବସ୍ଥା ଆଉ ଏଭଳି ସାଜସଜା, ରଙ୍ଗୀନ ସାଜସଜା ଏବଂ ସବୁ ନେତୃମଣ୍ଡଳୀ ମଧ୍ୟ ଏଠି ଏକାଠି ଅଛନ୍ତି। କଳା, ସଂସ୍କୃତି, ଐତିହ୍ୟ, ଏଇଟା ଆମର ଦେଶର, ଆମର ଜିଲ୍ଲାର, ଆମର ରାଜ୍ୟର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଡ଼ି ଏବଂ ଏଇ କଡ଼ିଟାକୁ ଜାଗ୍ରତ ରଖିବା ପାଇଁ ଆମେ ଚୈତି 2018ରେ ଗୋଟେ ମଞ୍ଚ ତିଆରି କରିଛୁ। ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ ହୋଇଥିଲା ଚୈତି ପର୍ବର ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ଓଡ଼ିଶୀ ନୃତ୍ୟାଙ୍ଗନା, ଅନୁରାଧା ପାଣିଗ୍ରାହୀ ଓ ସାଧୀଙ୍କ ଦ୍ୱାରା ଗୀତ ଗୋବିନ୍ଦ ନୃତ୍ୟରେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ। ପରେ ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଓ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକେ ନିଜର କଳା ଓ ସଂସ୍କୃତିକୁ ନେଇ ମଞ୍ଚକୁ ଆସିଥିଲେ। ଚୈତି ମଞ୍ଚରେ ମୁଁ ଓଡ଼ିଶୀ ପ୍ରଦର୍ଶନ କଲି ଧୀର ସମୟରେ ଯମୁନା ତୀରେ, ଗୋଟେ ଗୀତ ଗୋବିନ୍ଦର ଭାଗଟି। ମୋତେ ଏହି ମଞ୍ଚରେ ନିଜର ନୃତ୍ୟ ପରିବେଷଣ କରି ବହୁତ ଗର୍ବିତ ଅନୁଭବ ହେଉଛି। ଆମର ରାୟଗଡ଼ାର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ନୃତ୍ୟ ପରିବେଷଣ କରୁଛୁ। ସେମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ଆମେ ସମସ୍ତଙ୍କ ଆଗରେ ପରିବେଷଣ କରୁଛୁ। ସେମାନଙ୍କର ତିଆରି ଜିନିଷ, କାରୁକାର୍ଯ୍ୟ, ସେମାନଙ୍କର ଆମେ ସମସ୍ତଙ୍କ ଲୋକଲୋଚନକୁ ଆଣୁଛୁ। ନିଜ କଳା ଓ ସଂସ୍କୃତିକୁ ପୁନଃ ଜୀବିତ କରିବା ପାଇଁ ଏହି ମଞ୍ଚ ଏକ ମାଧ୍ୟମ ପାଲଟିଥିବା କହିଛନ୍ତି କଳାକାର। ରାୟଗଡ଼ାର ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ। ଆଜି ମେଲବର୍ଣ୍ଣ ଟେଷ୍ଟର ଦ୍ୱିତୀୟ ଦିନ ବଡ଼ ସ୍କୋର ଅଭିମୁଖେ ଭାରତ। ଚେତେଶ୍ୱର ପୂଜାରା 106 ରନ୍ କରି ଆଉଟ୍ ହୋଇଛନ୍ତି। ସେହିପରି ଶତକୁ ବଞ୍ଚିତ ଦେଇଛନ୍ତି ଅଧିନାୟକ ବିରାଟ କୋହଲି, ଶତକରୁ ବଞ୍ଚିତ ହୋଇଛନ୍ତି। 82 ରନ୍ କରି ପ୍ୟାଭିଲିୟନ୍ ଫେରିଛନ୍ତି କୋହଲି। ଗତକାଲି ଅସମାପ୍ତି ସ୍କୋର 2 215 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ବର୍ତ୍ତମାନ ଅଜିଙ୍କ୍ୟ ରାହାଣେ ଏବଂ ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି। ଗତକାଲି କ୍ୟାରିୟରର ପ୍ରଥମ ଟେଷ୍ଟ ଖେଳୁଥିବା ମୟଙ୍କ ଅଗ୍ରୱାଲ 76 ରନ୍ର ଇନିଂସ୍ ଖେଳିଥିଲେ।